ପବିତ୍ର ମକର ସଂକ୍ରାନ୍ତି ଅବସରରେ, ମହାନଦୀ ବିହାର କରୁଥିବା ଅବସରରେ, ଆସନ୍ତୁ ଶୁଣିବା ମୋର ଗୋଟେ କବିତା ମୋର ଧର୍ମପତ୍ନୀଙ୍କ ମୁହଁରୁ। କବିତାର ଶୀର୍ଷକ ହୃଦୟ ପାଇଁ। ଡାକ୍ତରଙ୍କ ଭାଷାରେ ହୃତ୍ପିଣ୍ଡ, ଆମ କବିଙ୍କ ଭାଷାରେ ହୃଦୟ। ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦେଲେ ବନ୍ଦ ହୋଇଯାଏ ଜୀବନ ଚାଳିଶା। କିନ୍ତୁ ହୃଦୟହୀନ ହୋଇ ବି ମଣିଷ ବଞ୍ଚେ। ଖାଲି ବଞ୍ଚେ ନୁହେଁ ଯେ, ବିନ୍ଦାସ ବଞ୍ଚେ। ତା ଭିତରେ ଖୁନ୍ଦି ହୋଇ ରହିଥାଏ ଜିଜୀବିଷା। ସେ ବଞ୍ଚିବା, ଏ ବଞ୍ଚିବା ଭିତରେ କେବେ କ'ଣ ସମ୍ପର୍କ ଯୋଡ଼ି ପାରିଛି ଗଣିତର ସମୀକରଣ, ଜ୍ୟାମିତିର ଉପପାଦ୍ୟ ନା ବିଜ୍ଞାନର ବର୍ଣ୍ଣବୋଧ, ନା ମୋତେ ଅଗୋଚର ଯେତେକ ସଂହିତା? କେବଳ ମାତ୍ର ଏକ ସୂକ୍ଷ୍ମ ସୂତ୍ରରେ ସେତୁଟିଏ ଗଢ଼ିପାରେ କବିର କବିତା। ମନେଥିବ ତୁମର, ଯେଉଁଦିନ ତୁମର ମୋର ପହିଲି ସାକ୍ଷାତକାର, ମୋ ହୃଦୟକୁ ଗୋଟାପଣେ ସଅଁପି ଦେଇଥିଲି ତୁମ ପାଖରେ। ସେଇ ଦିନଠୁ ଦାବି କରି ଆସୁଅଛି, ଏ ହୃଦୟଟା ତୁମର, କେବଳ ତୁମର। ତୁମେ ତ ଜାଣ କେଡ଼େ ନିର୍ମଳ ମୋ ହୃଦୟ। ମୋ ହୃଦୟ ସ୍ପନ୍ଦନ କେମିତି କରୁଥାଏ ତୁମ ନାମ ଉଚ୍ଚାରଣ। ଏବେ କିନ୍ତୁ ଡାକ୍ତର କହୁଛନ୍ତି, ସେ ହୃଦୟ ହେଉ କି ହୃତ୍ପିଣ୍ଡ, ପ୍ରଥମେ ତାକୁ ପରୀକ୍ଷା କର, ସୁସ୍ଥ କର, ଆଉ ଯାହାକୁ ଦେଉଛ ଦିଅ। ଅନ୍ତତଃ ପାଇବା ଲୋକଟା ତାକୁ ବ୍ୟବହାର କରୁ ତମାମ ଜୀବନ କାଳ। ଧନ୍ୟବାଦ। ଅନ୍ତତଃ ପାଇବା ଲୋକଟା ତାକୁ ବ୍ୟବହାର କରୁ ତମାମ ଜୀବନ କାଳ। ଧନ୍ୟବାଦ ସମସ୍ତଙ୍କୁ।